ମୂଷା ବାଘଟା ମଣିଷ ରକ୍ତ ଚାଖିଦେଲା ରେ। ଆଉ ତାକୁ ବେଶୀ ହାଉଁସା ହାଉଁସି କଲେ ସେଟା ମୋ ରକ୍ତ ଖୋଜିବ। ବାବୁରେ କାକା କଥା ଟିକେ ମନ ଦେଇ ଶୁଣ, ମୋ ପୁଅର ଯଦି କିଛି ହବନି, କିଛି ଅସୁବିଧା ହେଇନି ରେ, ପପୁକୁ ସାଙ୍ଗରେ ନେଇକି ଆ, ମୋ ପାଖରେ ଆଗରୁ ଯେମିତି ଥିଲୁ ସେମିତି ରହିବୁ। ମାନିନୀକୁ ଛାଡ଼ି ଦିଅ, ଶୁଣ ଭି, ମାନିନୀକୁ ଛାଡ଼ି ଦିଅ, ନହେଲେ ମୁଁ ପପୁକୁ ଛାଡ଼ିବି। ଟଙ୍କା କେଇଟା ପାଇଁ ତୁ ଜାଣିଛି, ଟଙ୍କା ଛଡ଼ା ତମେ ଆଉ କିଛି ଜାଣନି। ଶୁଣ, ମାନିନୀର ରଞ୍ଜନ ସହିତ ବାହାଘର ହେବା ପାଇଁ ମୁଁ କଥା ଦେଇସାରିଛି, ଆଉ ସେଇ କଥା ରଖିବାକୁ ମଣିଷରୁ ଜାନୁଆର ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଯାହା କରୁଛ କର, କିନ୍ତୁ ଯଦି ସେଠି ମାନିନୀ ଆଖିରୁ ଗୋଟାଏ ଠପା ଲୁହ ବହିଲା, ତାହେଲେ ତମ ପପୁ ଦେହରୁ 10 ଟପା ରକ୍ତ ବହିବ। ହବନି, ତୁ ପପୁକୁ ଛୁଇଁବୁନି, ଯାହା କହିବୁ ମାନିବି। କହ, ତମେ ତାହେଲେ ମାନିନୀକୁ ନେଇ ଆସିବ, ଆଉ ପପୁକୁ ନେଇଯିବ। ଭାଇରେ ସରେଣ୍ଡର କଲି, ତୁ ଜିତିଲୁ ମୁଁ ହାରିଲି, ସବୁ କଥାରେ ରାଜି ହେଲେ ବାବାରେ ମୋର ବି ଛୋଟିଆ ସର୍ତ୍ତଟେ ଥିଲା। ଆଗେ ମାନିନୀ ଓ ରଞ୍ଜନ ବାହାଘର ହେଇସାରୁ ତାପରେ ଯାହା କହିବ ମୁଁ କରିବି। ବର ଗଛଟା ଯେତେବେଳେ ଓହଳ ଉପରେ ଭରା ଦେଇ ଯିବା ଆରମ୍ଭ କରେ, ସେତେବେଳେ ଓହଳ ଗୁଡ଼ା ତାକୁ ଖୁବ୍ ଡରାନ୍ତି। ଜାଣିଛି ରେ, ତୋ ଗ୍ୟାଙ୍ଗ ରହିଲେ ମୋ ସତ୍ତା ରହିବନି। ମାନିନୀର ବାହାଘର ହେଇଯାଉ, ତାପରେ ମୁଁ ସହର ଛାଡ଼ି ଚାଲିଯିବି। ନାଇଁ ରେ ଭାଇ, ତତେ ଆଉ ଥରେ ବିଶ୍ୱାସ କରିକିନି ମୁଁ ଭୁଲ କରିବିନି। ଶୁଣ, କାଲି ତତେ ମୁଁ ମାନିନୀ କି ଦଉଛି, ଆଉ ତା ବଦଳରେ କ'ଣ ଚାହୁଁଛ? ତତେ ତୁ ଜୀବନ କ'ଣ କହୁଛୁ ବାବା? ରାଜି, ତତେ ମାରିବାକୁ ଇଚ୍ଛା ନାହିଁ ରେ, କ'ଣ କରିବି, ଗୋଟାଏ ଜଙ୍ଗଲରେ 2ଟା ସିଂହ ରହିପାରିବେନି, କଥା ଦେଲୁ ଜୀବନ ଦେବୁ। ଅଭି ଯାହା କହେ କରେ। ବାଘଟା ମଣିଷ ରକ୍ତ ଚାଖିଦେଲା ରେ। ନାଇଁ ନାଇଁ, ଆଉ ତାକୁ ବେଶୀ ହାଉଁସା ହାଉଁସି କଲେ ସେଟା ମୋ ରକ୍ତ ଖୋଜିବ।